ମଞ୍ଚ ଆସିନଥିବା ଆମ ଭୁବନେଶ୍ୱର ତାଲୁକାର ଏବଂ ଆମ ଗହଣରେ ଉପସ୍ଥିତ ଥିବା ଆମ ସୁରଡ଼ା ତାଲୁକାର ଆମର ତାଲୁକା ସଭାପତି ମହାଶୟ ଆମର ଅତି ପ୍ରିୟ ବୟସ ବାବୁ ଏବଂ ମୋ ସାଥିରେ ଥିବା ଆମ ଭୁବନେଶ୍ୱର ତାଲୁକାର ଜଣେ ବରିଷ୍ଠ ସଦସ୍ୟ ସୀତାରାମ ବାବୁ ଏବଂ ଆମ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ସଦସ୍ୟ ମୁରଳୀଧର ଆଜ୍ଞା ଏବଂ ଆମ ଭୁବନେଶ୍ୱର ତାଲୁକାର କୋଷାଧ୍ୟକ୍ଷ ଶିବରାମ ଆଜ୍ଞା ଏବଂ ଆମର ସାଂଗଠନିକ ସମ୍ପାଦକ ମନୋରଞ୍ଜନ ବାବୁ ଏବଂ ଆମ କାର୍ଯ୍ୟ ନିର୍ବାହୀ ବର୍ତ୍ତମାନ ସମ୍ପାଦକ ଆମର ଅଭିମନ ବାବୁ ତ ସହିତ ମୋ ସାମ୍ନାରେ ଉପସ୍ଥିତ ଥିବା ଆମ ଭୁବନେଶ୍ୱର ତାଲୁକାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ମୁଠର ସଭାପତି ସମ୍ପାଦକ ଉପସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ତ ସହିତ ଆଜି ଉପସ୍ଥିତ ଥିବା ବିଷ୍ଣୁଚରଣ ମୁଠର ସମସ୍ତ କର୍ମକର୍ତ୍ତା ଏବଂ ମୋ ସାମ୍ନାରେ ଥିବା ବିଷ୍ଣୁଚରଣ ମୁଠର ସମସ୍ତ ଆସିଥିବା କନିଷ୍ଠମାନଙ୍କୁ ଏବଂ ମା ଭଉଣୀମାନଙ୍କୁ ଯଥୋଚିତ ମାନ୍ୟ ମୁଁ ଆଶା କରିବି ଆଜି ଯେଉଁ ସାଂଗଠନିକ ସଭାଟି ଆଜି ବର୍ତ୍ତମାନ ଆମେ ଆହ୍ୱାନ କରିଛେ ସେ କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ଆମର ମାଙ୍କର ପ୍ରଦୀପ ପ୍ରଜ୍ୱଳନ ଏବଂ ମନ୍ତ୍ରପାଠ ତାପରେ ଆମର ଅତିଥି ପରିଚୟ ସମ୍ଭାଷଣ ସବୁ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆମେ ଯିବା ସଂଗଠନ ଉପରେ ଯିବା ଆଉ ଆଶା କରିବି ସମସ୍ତ ଭାଇମାନଙ୍କୁ ମା ମାଉସୀମାନଙ୍କୁ ବୟସ୍କ କନିଷ୍ଠ ସମସ୍ତଙ୍କୁ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଏ ଗୋଟିଏ ଅନୁରୋଧ ରଖିଛି ଆଉ ମୋ ଅନୁରୋଧ ଆପଣମାନେ ମଧ୍ୟ ସାଦରେ ଗ୍ରହଣ କରୁଛନ୍ତି। ଆମର ହେଲା ଗୋଟେ ଶୃଙ୍ଖଳା ଆଜ୍ଞା ଶୃଙ୍ଖଳା ମଣିଷ ଜୀବନରେ ବହୁତ ଉପାଦେୟ ତଥ୍ୟ ଶୃଙ୍ଖଳା ବିନା କୌଣସି ପରିବାର କେବେ ମଧ୍ୟ ସିଏ ସୁଚାରୁ ରୂପେ ପରିଚାଳନା ହେଇପାରିନି। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ ରହିଲା ମା ତାରାତାରିଣୀଙ୍କ ନାମ ମୁଁ ଆପଣଙ୍କୁ ଦଉଛି ଆପଣମାନେ ଆମେ ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଧୈର୍ଯ୍ୟର ସହିତ ଆମକୁ ଟିକେ ସାହାଯ୍ୟ ସହଯୋଗ କରିବେ ତାହେଲେ ଯାଇକି ଆମେ ବିଷ୍ଣୁଚକ୍ର ମୁଠାଟିକୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମେ ନବନିର୍ବାଚିତ କରିକି ଆମେ ଏ ଜାଗାରୁ ଆପଣଙ୍କ ଜାଗାକୁ ଆଜି ଆସିଛନ୍ତି ସୁରଡ଼ା ତାଲୁକାର ଅତିଥି ଆସିଛନ୍ତି ଭୁବନେଶ୍ୱର ତାଲୁକାର ତାଲୁକା ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ 14 ମୁଠାର ସମସ୍ତ ସଭାପତିମାନେ ଆସିଛନ୍ତି। କେମିତି ଆପଣଙ୍କ ଗାଁରୁ ବା ଆପଣଙ୍କ ମୁଠାରୁ ମଧୁର ସ୍ମୃତି ଅନୁଭୂତି ନେଇକି ବିଦାୟ ହେବେ ସେଇଟା ଆପଣମାନଙ୍କର ଏକାନ୍ତ କାମ୍ୟ ହେବା ଦରକାର। ସମସ୍ତଙ୍କୁ ଅନୁରୋଧ କରୁଛି ଆପଣମାନେ ଶାନ୍ତି ଶୃଙ୍ଖଳାଟି ବଜାୟ ରଖିବେ ଆଉ ଯଦି କିଛି ଆମର ପରିଚାଳନାଗତ କିଛି ଯଦି ତ୍ରୁଟି ପରିଲକ୍ଷିତ ହୁଏ ସେ ଅଧିକାର ମଧ୍ୟ ଆପଣଙ୍କ ପାଖରେ ଅଛି ସେ ରାୟଟି ଆପଣଙ୍କ ପାଖରେ ଅଛି ଆପଣ ସଭାପତିଙ୍କର ଅନୁମତି ମାଗିକରି ତାକୁ ସଂଶୋଧନ କରିପାରିବେ କିମ୍ବା ଆପଣଙ୍କ ମନରେ ଯେକୌଣସି ଦ୍ୱନ୍ଦ୍ୱ କି ସମସ୍ୟା କି ପ୍ରଶ୍ନ ଥିଲେ ସେଇଟା ମଧ୍ୟ ଏ ସଭା ମଞ୍ଚରେ ଆପଣ ଉପସ୍ଥାପନ କରିପାରିବେ ଆଉ ତାର ଯଥୋଚିତ ଉତ୍ତର ମଧ୍ୟ ଆପଣ ପାଇପାରିବେ। ତେଣୁକରି ଆପଣମାନଙ୍କୁ ମୋର ଶେଷରେ ବିନୀତ ଅନୁରୋଧ କରି ସଭା କାର୍ଯ୍ୟ ଆଗେ ନେବା ମୋର ସହକର୍ମୀମାନଙ୍କୁ ମୁଁ ଅନୁରୋଧ କରୁଛି ଆଉ ଆଶା କରିବି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମର ପ୍ରିୟ ସୁରଡ଼ା ତାଲୁକା ସଭାପତି ମହେଶ୍ୱର ଆଜ୍ଞା ମୁଁ ଆଶା କରୁଛି ସେ ମଧ୍ୟ କିଛି ଆମ ଜାତି ବିଷୟରେ ବା ସଂଗଠନ ବିଷୟରେ ଦୁଇ ପଦ ଆମକୁ ଉଦ୍ବୋଧନ ଦେଲେ ଆମେ ବହୁତ ଧନ୍ୟ ମନେ କରିବୁ। सर्वमंगलमय के लोग शिव सर्वार्थ साधिके शरणं त्रयंबिके मां तारातारिणी नमः तस्मै नमः नमः। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମା ତାରାତାରିଣୀଙ୍କୁ ମୋ ତରଫରୁ ସ୍ୱାଗତ ଜଣାଇବା ପାଇଁ ଗୋଟେ ଜୟ ମା ତାରିଣୀ ହରିବୋଲ ନାମ ଗାଇଥାଏ। ଜୟ ମା ତାରିଣୀ ଜୟ ମା ତାରାତାରିଣୀ ଜୟ ମା ତାରାତାରିଣୀ। ଧନ୍ୟବାଦ। ମୁଁ ଏଥିରୁ ଜାଣିପାରିଲି ଯେ ଆଜି ଯେଉଁ ଭୁବନେଶ୍ୱର ତାଲୁକାର ସାଂଗଠନିକ ବୈଠକଟି ହୋଇଛି ଏଥିରେ ମୋତେ ନିମନ୍ତ୍ରିତ ନଥିଲେ ମଧ୍ୟ ଅଚାନକ ମୁଁ ଆସି ଆପଣଙ୍କ ଗହଣରେ ପହଞ୍ଚିଗଲି ଯାହାଦ୍ୱାରା ଆପଣମାନେ ମୋତେ ଦେଖି ସୌଭାଗ୍ୟ ଭାବି ମୋତେ ସ୍ୱାଗତ ଜଣାଇଲେ ମୁଁ ବହୁତ ଉପକୃତ ଧନ୍ୟବାଦ ଆପଣମାନଙ୍କୁ ମନେ କରୁଛୁ। ଯେହେତୁ ଆମେ ଜଣେ ସମାଜସେବୀ
ଯେକୌଣସି ସମାଜ ହଉ ନା କାହିଁକି ଆମ ଜାତି ବୋଲି ନାହିଁ, ଯେକୌଣସି ସମାଜ ସଭା ଦେଖିଲେ ଆମେ ଅଟକି ଯାଉ ଆଉ ସେଇଥିର ଭାଗ ନେବାକୁ ଆମେ ଚେଷ୍ଟା କରିଥାଉ ପ୍ରତ୍ୟେକ ଜାଗାରେ। ଆଉ ପ୍ରତ୍ୟେକ ଜାଗାରେ ହୁଏତ ଆମକୁ ଆସନ ନ ମିଳିପାରେ ଅନ୍ୟ ଜାତିରେ, କିନ୍ତୁ ବାହାର ରହିକି ମଧ୍ୟ ଆମେ ଶୁଣିବୁ, ଆଲୋଚନା କରୁ, ଶିଖିବା। ଆମର ଉଦ୍ଦେଶ୍ୟ ହେଲା ସମାଜ ସେବା ଶିଖିବା, ଏହା ହେଲା କଥା। ଯାଉ ଆପଣଙ୍କର ସାଂଗଠନିକ ବୈଠକରେ ଆଜି ମୁଁ ଯୋଗ ଦେଇଛି। ଆପଣମାନଙ୍କର ପରିଚୟ ତ ସାର୍ଙ୍କ ଦ୍ୱାରା ପାଇସାରିଲେଣି। ହୁଏତ କିଛି କିଛି ତାଲୁକାର ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। କେଉଁ କେଉଁ କୋଠାରେ ମଧ୍ୟ ଭେଟ ସାକ୍ଷାତ ହେଇଛି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଜାଣିଛନ୍ତି କ'ଣ କରୁଛେ। ସମାଜ ସେବା ନିଃସ୍ୱାର୍ଥପର ସେବା, ଏ ଗୋଟେ ସ୍ୱେଚ୍ଛାସେବୀ ସେବା। ଏଇଥିରେ ଯେଉଁ ବ୍ୟକ୍ତି ସମାଜ ସେବା ନାଁରେ ଆସି ଏଠି ସ୍ୱାର୍ଥ ଚିନ୍ତା କରିବ, ସେ ନିଶ୍ଚିତ ଭାବେ ପଛ ଘୁଞ୍ଚା ଦେଇକରି ତଳକୁ ତଳକୁ ଅବଗତି ଚାଲିବ। ଯଦି ସମାଜର ମାନବ ସେବା ପ୍ରତି ଧ୍ୟାନ ଦେଇ ଏ ଜାତିର ସମାଜର ଉନ୍ନତି ଆଶା କରିକରି ସମାଜ ପ୍ରତି ଶ୍ରଦ୍ଧାର ସହିତ ପ୍ରତ୍ୟେକ ଗରିବ ଖଟିଖିଆ ବଲିଆ ସମସ୍ତଙ୍କ ସହିତ ସମାନ ମନୋଭାବ ଦେଇ ମିଶିବ, ସେମାନଙ୍କୁ ସହଯୋଗ କରିବ ପ୍ରତ୍ୟେକ କ୍ଷେତ୍ରରେ, ତାହେଲେ ଆମର ଜାତି ଆଜି ଆଗକୁ ଯାଇପାରିବ। ଆପଣମାନେ ଜାଣିଥିବେ ସମାଜ ଆମର ଯେତେବେଳେ ଶଶିଭୂଷଣ ରଥ ସଂଗଠିତ କରିଥିଲେ କୋଉଭଳି ପରିସ୍ଥିତିରେ ଆମ ଜାତି ଥିଲା, ଆପଣମାନେ ମୋଠୁ ଅଧିକ ଜାଣିଥିବେ। କିନ୍ତୁ ସେ ସୁବିଧା ଏବେ ଆଉ ନାହିଁ ଯେ ଆମକୁ କିଏ ନିର୍ଯାତନା କରିବ ଆମେ ଆଉ ଶୁଣିବା ନାହିଁ। ତେଣୁ ତଥାପି ଏବେ କିଛିଟା ଲୋକ ଆହୁରି ଗାଁ ଗହଳରେ ପଡ଼ି ରହିଛନ୍ତି, ସେମାନଙ୍କର ନିଜ କର୍ମ କରିଚାଲିଛନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୋ ତରଫରୁ ସମାଜ ସେବା କରିବାକୁ ଆପଣମାନେ ଆଗ ଧାଡ଼ିକୁ ଆସନ୍ତି। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ସେମାନଙ୍କୁ ଆମ ସ୍ତରରେ ମିଶାଇବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ କଥା ମୁଁ କହିବି, ଆମର ଜାତିରେ ଅଧିକାଂଶ ଲୋକ ବର୍ତ୍ତମାନ ଉଚ୍ଚ ସ୍ତରକୁ ଯାଇସାରିଲେଣି। ସେମାନେ ଚାକିରି କରୁଛନ୍ତି, ଆମ ଗହଣରେ ଥିବେ, ଆମ ପାଖ ଗାଁରେ ଥିବେ, କିନ୍ତୁ ବଡ଼ ଦୁଃଖର କଥା ଆମ ସାହି ତଳେ ଥିବେ, ସେମାନେ ନିଜର ପରିଚୟ ଦେବେନି। এইটা ଗୋଟେ ଜାତି ପ୍ରତି ବହୁତ ଅବହେଳା ସେମାନଙ୍କର। ଆଉ ଯେତେବେଳେ ସମୟ ଆସିବ ସେମାନେ ଆସିକି ଆମ ସହିତ ମିଶୁଛନ୍ତି। ଆଜ୍ଞା ମୋର ଝିଅଟି 30 ବର୍ଷ ରହିଗଲା, 40 ବର୍ଷ ରହିଗଲା। ଆପଣ ବରହମପୁର ଗାଁକୁ ଯିବେ ସାର୍, ଦେଖିବେ ପ୍ରାୟ 30% ଝିଅ 45 ରୁ 40 ବର୍ଷ ହେଇସାରିବଣି ବାହା ହେଇପାରୁନାହିଁ। ତାର କାରଣ ଆମ ଗାଁ ଗହଳରେ ରହିକରି ପାଠଶାଠ ପଢି ଚାକିରି କରୁଥିବେ, ଚାକିରି କଲା ପରେ ସେମାନେ ଏମିତି ସ୍ତରକୁ ପଳାଉଛନ୍ତି ଆଉ ଜାତିକୁ ସମ୍ପର୍କ ବିଚ୍ଛିନ୍ନ କରି ରହୁଛନ୍ତି। এইটা ଗୋଟେ ଆମ ପାଇଁ ଗୋଟେ ଜାତିର କ୍ଷତିକାରକ। ଆଉ ସେମାନେ ତାର ଦଣ୍ଡ ଭୋଗୁଛନ୍ତି କେତେବେଳେ, ନିଜର ଝିଅ ପୁଅ ଯେତେବେଳେ ହାଇ ଏଜୁକେଟେଡ୍ ହେଇଯାଉଛନ୍ତି, ବର୍ଷ ବର୍ଷ ଧରି ଆଉ ବାହା ଛାଆ ଦେଇ ପାରୁନାହାନ୍ତି, ସେତେବେଳେ ଘୁରି ଘୁରୁଛନ୍ତି ଆମ ଜାତି କୋଉଠି ଅଛି କେମିତି ଯିବେ। ନାଇଁ ଯଦି ବିଜାତିରେ ପଳେଇଲେ ସେମାନେ ଆଉ ଦେଖାଦେବେ। ଏଭଳି ଦୁଷ୍କର୍ମ କରିଚାଲୁଛନ୍ତି ଆଜିକାର ଶିକ୍ଷିତ ବ୍ୟକ୍ତିମାନେ। ଯେଉଁମାନେ ଭଲ କାମ କରୁଛନ୍ତି କ୍ଷମା କରିବେ, ମୁଁ ଆପଣମାନଙ୍କୁ କହିଦେଉଛି ଜିନିଷଟା। କିନ୍ତୁ କିଛି ଲୋକ ଅଛନ୍ତି ସେମାନଙ୍କ ଯୋଗୁଁ ଆଜି ଆମ ଜାତି ଆମମାନଙ୍କର ଗୋଡ଼ ଝିକୁଛନ୍ତି, ସେମାନେ ଦେଖିବାକୁ ଗଲେ। ସେଥିପାଇଁ ସେମାନଙ୍କ ପ୍ରତି ଆପଣମାନେ ଖୁବ୍ ଧ୍ୟାନ ଦେବେ, ସେମାନଙ୍କୁ ଆମ ସ୍ତରକୁ ଆଣିବାକୁ ଚେଷ୍ଟା କରିବେ। ଅସମୟ ପଡ଼ିଲେ ସେମାନେ ଆସୁଛନ୍ତି, ତା ପୂର୍ବରୁ କେମିତି ଆସିବେ ଆପଣମାନେ ଚେଷ୍ଟା କରିବେ। ଆମ ତଳ ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମ ସ୍ତରକୁ ଆଣିବାକୁ ଚେଷ୍ଟା କରିବେ। ଇଏ ରହିଲା ସମାଜ ପାଇଁ ଆମର ଅବଦାନ ରହିପାରିବ। ପ୍ରତ୍ୟେକ ତାଲୁକା ମୁଠା ଏଭଳି ସଂଗଠନ କରନ୍ତୁ, ଆଉ ପ୍ରତ୍ୟେକ ଲୋକଙ୍କୁ ଆମେ ସମାନ ଭାବରେ ଦେଖିବାକୁ ଚେଷ୍ଟା କରିବା। ସମାଜର ଖାଲି ଝିଅ ପୁଅ ବାହାଘର ସରିବ, ସମାଜ ସରିବ। ଏ ମନୋଭାବଟା ଆମର ସମାଜ ଉନ୍ନତି ପାଇଁ ଆହୁରି ବଢ଼ୁଛି କାର୍ଯ୍ୟ।
ଆପଣମାନେ ଦେଖିଥିବେ ଯୋଉ 2-4 ମାସ ଆଗରୁ ଚାଲିବ ସେତିକି ସମୟରେ ସଭାପତି ସେକ୍ରେଟାରୀ ବୋଲି ଆପଣମାନଙ୍କୁ ଚିହ୍ନୁଥିବେ, ଅନ୍ୟ ସମୟରେ ଫେରେଇକି ପଳେଇବେ, ତାକୁ ଆମେ ସମ୍ମାନ ଦେବୁ। ଏଠି କାହାର ଭୁଲ ରହୁଛି, ଲୋକଙ୍କର ନା ଆମ ସମାଜ କର୍ମୀମାନଙ୍କର? ଯେହେତୁ ଆମେ ଗୋଟେ ସମାଜ ଦାୟିତ୍ୱ ନେବେ, ସିଏ ତଳ ସ୍ତରର ହଉ ଉଚ୍ଚ ସ୍ତରର ହଉ ଯାହା ହଉ ଯୋଉଠି ଦେଖିବେ ଆମର ସମ୍ମାନ ପଳେଇବ ବୋଲି ଆମେ ବି ତଳେଇ ପଳଉଛେ, ସେ ଭୁଲ କରନ୍ତୁନି। ସେ ଆମର ছোট হও আমারও অশিক্ষিত হও আমি শিক্ষিত হয়েছে সেମାନଙ୍କ সহযোগ আমি বসিবা নলে ছিড়া রাস্তায় যাও সেମାନଙ୍କୁ দেখি সম্পর্ক ହିଁ ଭାଇଚାରାର ବଡ଼ ବଡ଼। ସେଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଯେତେ ଲୋକ ଆମେ ଅଛନ୍ତି ଜାତିରେ ସମସ୍ତେ ସୁସମ୍ପର୍କ ସ୍ଥାପନ କରି ଆମ ଜାତିକୁ ଉଚ୍ଚ ସ୍ତରକୁ ନେବା ଆମର ଗୋଟିଏ ଲକ୍ଷ୍ୟରୁ ନିଶ୍ଚିତ ଭାବେ ଆମେ ଉଚ୍ଚ ସ୍ତରରେ ରହିପାରିବା। ଆଜି ଆମ ଗହଣରେ ବରହମପୁରର ଗୋଟେ ଝିଅ ଯୋଉଟାକି କହୁଛି ଆମେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜା କିଏ? ମୁଖ୍ୟମନ୍ତ୍ରୀ କହିବା, ମୁଖ୍ୟମନ୍ତ୍ରୀ ପାଖରେ ସଚିବ ହେଇ ରହିଛନ୍ତି, କିନ୍ତୁ ତାଙ୍କର ସ୍ତର ଏମିତି ଭାବେ ଯାଇଛି ଖାଇ ପଳେଇଲେ ଜାତିକୁ ଚିହ୍ନ। ସଚିବ ହେଇଛନ୍ତି ବାହା ହେଇପାରିଲେନି କାହିଁକି ନା ଜାତିକୁ ପଚାରି ପାରିଲେ। ଆମ ଜାତି ପାଇଁ ଗର୍ବ, ସେ ଜଣେ ମୁଖ୍ୟମନ୍ତ୍ରୀ ପାଖରେ ବସୁଛନ୍ତି ନମ୍ବର 1 ସଚିବ ହେଇକରି, କିନ୍ତୁ ଜାତିକୁ ସେ ଚିହ୍ନିଲେନି, ଯାହାଦ୍ୱାରା ଆଜି ସେ ଜାତିରେ ତା ଭଳି କ୍ୟାଣ୍ଡିଡେଟ୍ ମିଳିଲାନି, ହୁଏତ ବାହା ମଧ୍ୟ ହେଇପାରିଲା ରହିଗଲେ। ଆମର ଗୋଟେ ଜିଲ୍ଲା ସଭା ମିଟିଂକୁ ତାଙ୍କ ସଚିବ ଅଛନ୍ତି, ଯେହେତୁ ତାଙ୍କ ରେଜିଷ୍ଟ୍ରେସନ ସମୟ ବେଳକୁ ଜାତିର ରେଜିଷ୍ଟ୍ରେସନ ଦିନ ବେଳକୁ ଆମ ଆବଶ୍ୟକ ପଡ଼ିଲା, ତାଙ୍କୁ ଆମେ ସ୍ୱାଗତ କରୁଛୁ ଆସିଥିଲେ ସଭା ପରିଚୟ ନେଇକି। ଆମେ ଜାଣୁ ସେମାନଙ୍କୁ କିଏ ଚିହ୍ନିବ? ଯୋଉମାନେ ମନ୍ତ୍ରିମଣ୍ଡଳ ପାଖକୁ ଯାଉଛନ୍ତି ସେଠି କେମିତି କଣ ହେଇକି ମୁଁ ସେ ପରିଚୟ ପାଇଯାଇଥିଲି, ଯାହାଦ୍ୱାରା ତାଙ୍କୁ ଇନଭାଇଟ୍ କରିବାର ଅନୁରୋଧ ରକ୍ଷା କରି ଆସିଥିଲି। କେତେ ବଡ଼ ଲୋକ ଅଛନ୍ତି କିନ୍ତୁ ଜାତି ସହିତ ସମ୍ପର୍କ ରହୁନି, ଆମେ ଜାଣିପାରୁନି। ଆମ ଜାତି ଏତେ ଦୁର୍ବଳ ନାହିଁ, ଆଉ ଉଚ୍ଚ ସ୍ତରରେ ପହଞ୍ଚିଗଲାଣି, ଆମେ ସମ୍ପର୍କ ସ୍ଥାପନ କରିପାରିବା। ସେଥିପାଇଁ ମୁଁ ଅନ୍ୟ ଗୋଟେ କାମରେ ଆସିଥିଲି, ଗୋଟେ ଜାଗା ଧରାକୋଟ ତାଲୁକା ଶଶାର କୋଠାକୁ ମୁଁ ଯିବି, ସୁନ୍ଦରଗଡ଼କୁ ସେ ଶ୍ୱଶୁର ବଜେଇଛି, ସେଠି ପଡ଼ୁଥିଲା ସମୟରେ ଆପଣଙ୍କର ସଭା ଦେଖି ଆମର ଯୋଇଠୁ ଆପଣଙ୍କର ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି, ଅନୁରୋଧ କଲେ ବାଧ୍ୟ ହେଇକି ସାର ହାତ ଅଛନ୍ତି ଦେଖା ହେଇକି ଟିକେ ଆସିଲି। ଆପଣମାନଙ୍କୁ ଧନ୍ୟବାଦ, ମୋତେ ଏତିକି ସୁଯୋଗ ଦେଇଥିବାରୁ ମୁଁ ବର୍ତ୍ତମାନ ସଭାରୁ ବିଦାୟ ନେବାକୁ ଚାହୁଁଛି। ଧନ୍ୟବାଦ। ସୁରଡ଼ା ତାଲୁକା ସଭାପତି ମହେଶ୍ୱର ବାବୁ ଯେଉଁ କେତୋଟି ଦିଗ ଉପରେ ଆମକୁ ଦର୍ଶନ ଦେଲେ ବା ଦିଗ୍ଦର୍ଶନ ଦେଲେ, ବହୁତ ଉପାଦେୟ ଦିଗ, ଏବଂ ପ୍ରକୃତରେ ଯଦି ସେଇ ପ୍ରକାରେ ଲୋକମାନଙ୍କର ମନୋଭାବ ଆମ ସମାଜର ଯେଉଁ ଲୋକମାନେ ଆଜ୍ଞା ଯେଉଁ କହୁଥିଲେ ସେ ଶିକ୍ଷିତ ହୁଅନ୍ତୁ ବା ଉଚ୍ଚ ଶିକ୍ଷିତ ହୁଅନ୍ତୁ, ଚାକିରିଆ ହଉ ସାଧାରଣ କର୍ମୀ ହଉ, ଯେ ମଧ୍ୟ ଯଦି ମନୋଭାବନାଟା ଏଇ ପ୍ରକାର ରହିବ, ଉଚ୍ଚ ମନୋଭାବ ଯଦି ରହିବ, ତାହେଲେ ଆମ ସମାଜ ନିଶ୍ଚୟ ଆଗେଇବ। ଆଉ ଆମ ଭିତରେ ଯଦି ଯେମିତି ଆଜ୍ଞା ଗୋଟେ ଉଦାହରଣ ଦେଉଥିଲେ, ଆଜି ଯିଏ ମୁଖ୍ୟମନ୍ତ୍ରୀ ପାଖରେ ଜଣେ ସେକ୍ରେଟାରୀ ହେଇ ବସୁଛନ୍ତି ଆମ ଜାତୀୟ ଝିଅ, କିନ୍ତୁ ଦୁର୍ଭାଗ୍ୟ ଯେ ସିଏ ଆଜି ବାହା ହେଇପାରେ ନା ଘର ପାତ୍ରଟେ ମିଳିପାରିଲା। କାହିଁକି ମିଳିପାରିଲାନି ନା ତାର କାରଣ ଗୁଡ଼ା ବି ଆଜ୍ଞା ବିସ୍ତୃତ ଭାବେ ଆପଣ ଆମକୁ ଜଣାଇବେ। ତେଣୁକରି କିଛି ଲୋକ ଆମର ରହୁଛନ୍ତି ପ୍ରକୃତ ସମାଜରେ, ଯେଉଁମାନେ କି ଟିକେ ଚାକିରି ବାକିରି ଭଲ ମନ୍ଦ କରି ଟିକେ ଉଚ୍ଚ ଜାଗାକୁ ପଳେଇଲେ ସେ ଆମ ଜାତି ପାଇଁ ନିଶ୍ଚିତ ଭାବେ ଗ୍ରହଣ କରିଲେ ସତ କଥା ଆପଣମାନେ ସମସ୍ତ ଅଙ୍ଗରେ ଦେଇଦେବେ। ତେଣୁକରି ପ୍ରକୃତିରେ ଶାସ୍ତ୍ର କହିଛି ଯେ ନିଜ ମା ନିଜ ମାଟି ନିଜ ଜାତିକୁ ଯିଏ ସମ୍ମାନ ଦେଇ ଜାଣିଲାନି ସିଏ ଜଣେ ଶିକ୍ଷିତ ବୋଲି ଆମେ କହିବାଟା ଆମର ହିଁ ମୂର୍ଖ। ସିଏ ଜଣେ ଶିକ୍ଷିତ, ସେ ଜଣେ ମାଷ୍ଟର କି ସେ ଜଣେ ବିଡ଼ିଓ କି ସେ ଜଣେ କଲେକ୍ଟର ବୋଲି କହିବାଟା ହିଁ ଆମର ନିଜେ ଆମର ମୂର୍ଖ। ତାହେଲେ ସିଏ କଲେକ୍ଟର କି ଶିକ୍ଷିତ ବୋଲି କେମିତି ଆମେ ତାକୁ ଶିକ୍ଷିତ ହେବୁ? ଯେ ଶିକ୍ଷକର ମର୍ଯ୍ୟାଦା, ଶିକ୍ଷକର ମିନିଂ, ଶିକ୍ଷକର ତାର ସେଗଲା ସଂଜ୍ଞା ଯିଏ ତାର ଜାଣିନି ତାକୁ ଆମେ ଶିକ୍ଷିତ ବୋଲି ଗଣତି କରିବା କୋଉ ପ୍ରକାର? ତେଣୁକରି ଏମିତି କେତେ ଲୋକ ଅଛନ୍ତି। ଆଉ ଆଜ୍ଞାଙ୍କର ତ ସମ୍ଭବ ଅଛନ୍ତି ବୋଧେ, ଭାବୁଛି ଆଜ୍ଞା ଯଦି ଆମ ସହିତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକେ ରହିଥିଲେ ବହୁତ ଆମକୁ ଭଲ ଲାଗିଥାନ୍ତା। ସେ ଯାହା ହଉ ଆଜି ବଡ଼ ଗୌରବର ଦିନ ଆଉ ଗର୍ବର ଦିନ ଯେ ଆଜି କେମିତି ଗୋଟେ ଅକେଜାଲି ଗୋଟେ ସୁଯୋଗରେ ଆଜ୍ଞା ଆସି ଆମ ପାଖରେ ଉପସ୍ଥିତ ହେଇଗଲେ। ସେଥିପାଇଁ ଆମେ ସେ ମହାଶୟ ମଧ୍ୟ ଆମ
জাতি বিষয়ে ଆମ সংগঠন বিষয়ে ଯେଉଁ ଦିଗଦର୍ଶନ ଦେଲେ ବା ଗଠନମୂଳକ ମତାମତ ଦେଲେ ମଧ୍ୟ ସେ ମହାଶୟଙ୍କୁ ଆଉ ଏ ସଭା ମଞ୍ଚରୁ ଏ ଭୁବନେଶ୍ୱର ତାଲୁକା ତରଫରୁ ଏବଂ ଏ ସଭା ସଂଗଠନ ବିଷ୍ଣୁ ଜଗନ୍ନାଥ ସଂଗଠନ ସଭା ମଞ୍ଚରୁ ଆମେ ଅଶେଷ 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 ଧନ୍ୟବାଦ ଜ୍ଞାପନ କରୁଛୁ ଆଉ ଆଶା କରୁଛୁ ସେ ମହାଶୟ ଆମ ସହିତ ଏମିତି ସୂତ୍ରରେ ଏମିତି ସବୁବେଳେ ଯୋଡ଼ି ହୋଇ ରହିଥାନ୍ତୁ ଆମକୁ ସମୟ ଅସମୟରେ ଆମକୁ ସାହାଯ୍ୟ ସହଯୋଗ କରୁଥାନ୍ତୁ ଆଉ ଆମର ଏତିକି ହିଁ କାମନା ଆଉ ଧନ୍ୟବାଦ ଅର୍ପଣ କରି ସେ ମହାଶୟଙ୍କୁ ଆମେ ବିଦାୟ ଜଣାଇବା। ଭରଦାଉ